ଶୁଣ ଯୋଉ ଭଙ୍ଗାକୁ ବାଡ଼େଇକି ଫଟେଇ ଦଉଛ। ଆରେ ବାଡ଼େଇକି ଫଟେଇବିନି ସେ ହିନ୍ଦା କାମ କରୁଛି ରେ। ଆଚ୍ଛା ବାଡ଼ଉଛ କିଛି ଦୁଃଖ ନାହିଁ। ଦୁଃଖ ଖାଲି କଣ କି ଜାଗା ଜାଗା ଦେଖି ବାଡ଼େଇବ ଝୁଅ ପିଲାଟା ପରା। ଆଚ୍ଛା ହାଲୋ ହାଲି ହାଲୋ ଇଏ ତ ଭାଇ ହାଲୋ ଏଟା ମଣିଷଟେ ନା ଅଷ୍ଟ୍ରେଲିଆ କଙ୍ଗାରୁ ହାଲୋ ମଣିଷ ଭଳିଆ ଦୁନିଆକୁ ଭାଇ ବୋଲି ସମର୍ଥନ କଲୁ। କଣ ପେଟ କୁଆଡ଼େ ମୁଣ୍ଡ କୁଆଡ଼େ ଅଣ୍ଟା କୁଆଡ଼େ ଏଡ଼େ ବଡ଼ ଥତଲ ପେଟ ତୁ ୟାକୁ କହୁ ଭାଇ ବୋଲି କୋଉଦିନ ଠୁ ଏଇଟା ଭାଇ ହେଲାଣି କାହିଁ ଆକୁ ଆକୁ ତ ମୁଁ ଦେଖିନି। ଖାଲି ବାପା ଏମିତି ଗଲ ବିଏ ଧରିଲେ ତାପରେ ଗୌରୀନା ମୁଁ କରିଛି। ଓହୋ ଇଏ ଚପଲା ଗାଡ଼ିରେ ଆଇଥବ ସାବିତ୍ରୀ ଗଲେ ଏ ଚପଲା ଆଇଥବ। ବାବୁ ତମେ ଯେବେ ସୁରାଟ ଗଲ ସେଇଦିନଠୁ ତମ ସତରେ ଆଚ୍ଛା ହଉ ଆଚ୍ଛା ଭାଇ ଏଇଠି ଆଉ ତମର କଣ କହିବାର ଅଛି ନା ନାଇଁ? ଏତେ ଦିନ ପରେ ଆଇଛି ଆଉ ଖାଲି ହାତରେ ଆସିବି। ନାଇଁ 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 ହାତରେ ଆଇଲାକୁ ଗଣିଆ ବଜାରରୁ ଗୋଟେ ଶାଢ଼ୀ ଲାଗିଛି। ଆଉ ପୋଡ଼ ହକା କିଛି ଆଣିନ? ଭାଇ ମତେ ଚାରି ପଡ଼ ଅଛି। ଆଚ୍ଛା କେତେ ବର୍ଷ ହେଲା ବାହା ହେଇଛ ତମେ? କେତେ ବର୍ଷ ହେଲା ବାହା ହେଇଛ? ମତେ ଦେଖନ୍ତୁ ଶାଢ଼ୀ ମୁଁ ଦେଖିନି ମୁଁ ମତେ ଦେଖାଇ ଦେବି। ଆଚ୍ଛା କେତେ ବର୍ଷ ହେଲା ବାହା ହେଇଛ? ଭାଇ ଏତେ ଶାଢ଼ୀ ଖଣ୍ଡେ ଦେଇଛ? ଦେଇଛ। ଭାଇ ତମେ ବଡ଼ ହବ କି ସାନ ହବ? ଭାଇ ତା ଜୀବନରେ ନାଇଁ ନାଇଁ ମୋ ଜୀବନରେ କାହିଁ ଦେଖିନି। ହଉ ଛାଡ଼ ତା କଥା ଛାଡ଼। କିଛି ମିଳିଲା ନାହିଁ ଆଗରୁ ଏଇ କଦଳୀ ଚାଲି ଖାଇବ ତମେ ଖାଇବ ନାଇଁ ଭାଇ ଆମର କେତେ ପାର୍ଲାରେ ଯାଉଛନ୍ତି ମାତୃମଣ୍ଡଳୀ ବସି କେତେ ଯାଉଛନ୍ତି ବାଡ଼ି କାମ ଅଞ୍ଜନା ବଳକୁ କାଟିବି ନା ଅଞ୍ଜନା ବଳକୁ କାଟିଦେବି ମତେ ଗାଉନ ଖାଇବି ନା ଖାଇବି ବାବୁ ନୂଆ ନୂଆ ଗୋଟେ ଭଜନ ସମାରୋହ କରିଛି ଟିକେ ଶୁଣ ମନ କର୍ଣ୍ଣ ଦେବି ଖୋଲା ଧୀରେ Krishna Priyanti
ତମର ବି ଥାଉ ସାର କରିବା ଭାଇ ଭାଇ ଏତେ କଣ ହଁ ହଁ ଏସବୁ ବାହାରି ଯାଉ ବୋଲା ବାଳ ମୋ ଢାପେଣ ବାଳ ମୋ ଜୀବନ ବୋଲା ବାଳ ମୋ ସୁଖ ଶାନ୍ତି ବାଳ ମୋ ସମନ